ତୁ ମୋ ପ୍ରେମର ପରିଭାଷା, ଗୋଟେ ମନର ଛୋଟ ଆଶା। ତୁ ଯେବେ ଆସି ମୋ ସାମ୍ନାରେ, ଓଠ ତଳେ କିଛି କଥା କହି, ଆଖିରେ ଲାଜ ନେଇ ଚାଲି ଆସୁ, ମୋ ଛାତିରେ ଲାଗେ କେହି ଜଣେ ଛମ ଛମ ବଜେଇ, ଛମ ଛମ ପାଦ ପାଉଁଜି ଶବ୍ଦ ଶୁଣି, ଠିକ୍ ଯେମିତି ମୋ ହୃଦୟର ଗଳି ବାଟେ ଚାଲି ଆସେ। ତୁ ସେଇ ଲାବଣ୍ୟବତୀ, ଯିଏ ମୋ ଦିନରେ, ମୋ ରାତିରେ, ମୋ ସ୍ୱପ୍ନରେ, ମୋ ସାମ୍ନାରେ ପ୍ରତି ମୁହୂର୍ତ୍ତରେ ଛିଡ଼ା ହେଇଥାଏ। ଖାଲି ତୁ ଥିବୁ ଏ ହୃଦୟରେ, ଏ ସ୍ୱପ୍ନରେ, ଏ ସାମ୍ନାରେ। ମନ ସବୁବେଳେ ଚାହେଁ ତତେ ଦେଖିବାକୁ, ହୁଏ ବା ସ୍ୱପ୍ନରେ ଅବା ସାମ୍ନାରେ। ଜହ୍ନ ରାତି ବି ଯାଏ ଲାଜେଇ, ତୋ ରୂପ ତୋ ଲାବଣ୍ୟ ଦେଖିଲେ। ତୁ ମୋ କବିତାର କଳ୍ପନା ବାହାରେ। ମୁଁ ତତେ ଯେତେ ମାପେ ଜୁଖେ, ମୁଁ କି ତା ମୂଳ ପାଏନି। ତତେ ବିଧାତା କେମିତି ଗଢ଼ିଲା କେଜାଣି, କୋଉ ରୂପ ଭଙ୍ଗୀ, କୋଉ ଅଙ୍ଗ ଭଙ୍ଗୀ ଦେଇ, କୋଉ ସଜବାଜ ଦେଇ। ସତେକି ତୁ ଏ ପୃଥିବୀର ଝିଅ ନୁହେଁ। ମତେ ଲାଗେ ତୁ ଜନ୍ନତରୁ ଆସିଛୁ, ଆଉ ମନ୍ନତରେ ମୋ ପାଇଁ ହସୁଛୁ। ସବୁ ତାରା ଜହ୍ନ, ସବୁ ତୋଫା ଜହ୍ନ ସବୁବେଳେ ମତେ ହସି କହେ, ତୁ ତା ପାଇଁ କିଏ? ଉତ୍ତର ମୁଁ ଦିଏ, ସେ ରାତି ହେଲେ ମୁଁ ଜହ୍ନ, ସେ ଦିନ ହେଲେ ମୁଁ ସୂର୍ଯ୍ୟ। ବାସ୍ ତୋର ମୋର ଏତିକି ଫରକ, ତୁ ସବୁଠୁ ସୁନ୍ଦରୀ, ଆଉ ମୁଁ ସବୁଠୁ ଗରିବ।